20 ଟଙ୍କା ପାଇଁ ଷଣ୍ଢକୁ ହତ୍ୟା, ହଜିଗଲା ମାନବିକତା। ହଁ ଆଜ୍ଞା, 20 ଟଙ୍କା ପାଇଁ ଜଣେ ବ୍ୟକ୍ତି ଷଣ୍ଢର ହତ୍ୟା କରିଛନ୍ତି। ଘଟଣାଟି ଘଟିଛି ସମ୍ବଲପୁର ଜିଲ୍ଲା ହୀରାକୁଦ ସହରରେ। ତେବେ ମିଳିଥିବା ସୂଚନା ଅନୁଯାୟୀ ହୀରାକୁଦ ଥାନା ଅଧୀନ ଦୈନିକ ବଜାରରେ ଶିବ ପ୍ରସାଦ ମହାନ୍ତି, ଯାହାଙ୍କ ବୟସ 55 ହେବ, ତାଙ୍କ ରାସନ ଦୋକାନରେ ପାଉଁରୁଟି ରଖିଥିବା ବେଳେ ଗୋଟେ ଷଣ୍ଢ ସେ ପାଉଁରୁଟିଟିକୁ ଖାଇ ଯାଇଥିଲା। ଘଟଣାଟି ଘଟିଛି ଗତକାଲି ଦିନ ପ୍ରାୟ 12ଟା ସମୟରେ। ରାସ୍ତାରେ ବୁଲୁଥିବା ଏକ ଷଣ୍ଢ ଦୋକାନ ଭିତରେ ଏକ ପାଉଁରୁଟି ଖାଇଯିବାରୁ ଉତ୍ତ୍ୟକ୍ତ ହୋଇ ଦୋକାନର ମାଲିକ ଶିବବାବୁ ଏକ ଧାରୁଆ ଛୁରୀରେ ଷଣ୍ଢଟିକୁ ଆକ୍ରମଣ କରିଥିଲେ। ଷଣ୍ଢଟି ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେଠାରେ ପଡ଼ିଯାଇଥିଲା। ଏହା ଦେଖି ଲୋକମାନେ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ତୁରନ୍ତ ଫୋନ କରିଥିଲେ। ପ୍ରାଣୀ ଚିକିତ୍ସା କେନ୍ଦ୍ରର ଡାକ୍ତର ଟିମ୍ ସେଠାରେ ପହଞ୍ଚି ଷଣ୍ଢଟିକୁ ଚିକିତ୍ସା କରୁଥିବା ସମୟରେ ଷଣ୍ଢଟିର ମୃତ୍ୟୁ ହୋଇଯାଇଥିଲା। ଏପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତ ଶିବ ମହାନ୍ତିକୁ ଗିରଫ କରି କୋର୍ଟ ଚାଲାଣ କରିଛି।